아기야 바꿔보는 게 뭐 그래 나 오늘 순간에 어떻게 아 아기야 나에게 위쪽은 뭐 위쪽은 뭐니 기하고 그거 뭐 브러띠기 아기야 뭐 브러띠기 제가 드럭스 몇 번을 떠오지 아기야 뭐 그러다 그때 많이 죽고 어떻게 많이 뜨겠지 아기야 뭐 미쳤고 내가 뭐 섰다 걷자고 그러지 그래서 드럭스 몇 번을 떠오니 지금은 무슨 아니 우리 몇 살 좋게 떠오지 나에게 뭐 섰다 걷지 아무리 죽고 갔어도 아기야 이미 뜨다서 넘었어 아기야 넘었어 마모모 아빠 저라고 하지 못해 뭐 까먹으려고도 야 시에도 아빠 비타 버르모 비타 소르고 비타 이 버르모 따뻐 비터리 비티마 번네 비언테 소르고 대보 만나고 제 모두 개 못나고 모두 개 전에 못나고 탄도 딱 뭐한테 떠는 고생이 탄 뭐 아빠 나 많이 들이 뭐 어머니서 벗어 해지는 탄 얘이 또 딱 벌기를 뭐 벌리자라 벗들이 마지막으로 벌어자 ତତେ କାନେ କାନେ ବୁଝେଇଛି ପାଠ ପଢ଼ ଇଣ୍ଟରଭ୍ୟୁ ଦେ ଚାକିରି କର ମୋ କଥା ତ ଶୁଣିଲୁ ନାହିଁ ଡୋଲମ୍ବାଲି ଦାଦା କଲୁ ଝିଅ ବେପାର କଲୁ ମୁଁ ମୋ ଭୁଲ ବୁଝିପାରୁଛି ମାମୁଁ ମୁଁ ସେସବୁ ଛାଡ଼ିକି ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛି ମୁଁ ଶପଥ କରିଛି ଯଦି ବଞ୍ଚିବି ମୋ ବାପାଙ୍କ ଆଦର୍ଶରେ ବଞ୍ଚିବି ମୋର ଭୁଲ ଇଏ ବାପା ମୁଁ ତୋ କ୍ଷମା କରିବି କ୍ଷମା କରିବୁ ସତ କଥା କହୁଛୁ ତୁ ଭଲ ମଣିଷ ହେଇଯିବୁ ହେଇଯିବୁ କ'ଣ ହେଇ ଗଲାଣି ପରା ତମ ମୁଣ୍ଡ ଶୁଣୁଛି ଆଉ ଠିକ ଅଛି ଗୋଟେ କାମ କର ଏ ତୋ ଘର ଭିତରେ ବିଶ୍ୱ ଗୁଡାକ ଅଛି ସବୁଠୁ ନେଇ ଆସ ଆଖି ସାମ୍ନାରେ ତାକୁ ନିଆ ରଖି କୋଡ଼ି ପାଉଁଶ କଟେ ଯୋଉ ବେପାର ବି ଯୋଉ ବିଷ ବି ଆଜି ଶହ ଶହ ହଜାର ହଜାର ଯୁବକ ଯୁବତୀ ସେମାନଙ୍କ ପିଇକି ଆଜି ନଷ୍ଟ ହେଇଯାଉଛନ୍ତି ବିଶ୍ୱାସ ପାଲଟି ଯାଉଛନ୍ତି ସେ ସବୁଙ୍କ ଆଖି ସାମ୍ନାରେ ଆଣି ତାକୁ ନିଆ ରଖି କୋଡ଼ି ପାଉଁଶ କଟେ ଯା ବାଘା ବଦଳ ଯଦି ଆଉ କୋଉ ପୋଲିସ ଫୋନ ଉଠିଥାନ୍ତା ମୋ ଅବସ୍ଥା କଣ ହେଇଥାନ୍ତା ଆରେ 50 ଲକ୍ଷ ଟଙ୍କାରେ ତ ମାଲ ଯାଇଥାନ୍ତା ଶେଷରେ ତୁ ସବୁଦିନ ପାଇଁ ଜେଲରେ ଯାଇକି ତୁ ଦବାତ ଖାଇଥାନ୍ତୁ ସମୟ ଅଛି ପୋଲିସ ପହଞ୍ଚିବା ପୂର୍ବରୁ ତୁ ସେସବୁ ଖାଲି ନିଆ ଲଗେ ଯା ସେସବୁ ନେଇ ଆସ ନିଆ ଲଗେ ଯାହା ପୂର୍ବରୁ ତମର ଜିଅନ୍ତା ଶପଥ ହବ ମାଇଟି ଅତ୍ପାଦ ମୋରି ଘରେ ରହୁଛ ମୋରି ଘରେ ଖାଉଛ ମୋରି ଜନ୍ମ ଗତିରେ ଶୋଉଛ ମୋର ସର୍ବନାଶ ଚିନ୍ତା କରୁଛ କେମିତି ଏଭଳି ବାପା ମାନେ ତୋ ଭଳି ପୁଅ ମାନଙ୍କ ପାଇଁ ଶୁଭଙ୍କର ନୁହନ୍ତି ବଳଦା ସୁଭଦ୍ରେ କୁମ୍ଭୀର ମହାବିପଦ ଆମ ସେ ବୁଢା କୁମ୍ଭୀର ପାଟିଟାକୁ ସିଲେଇ କରିଦବା କହିବନି ତମେ ମନେ କେହି କିଛି ବି କ୍ଷତି କରିପାରିବ ଆଉ ତମେ ମନେ ମତେ ମାରିଦେଲେ ତମେ ମାନେ ସବୁ ଭିକାରୀ ପାଟି ଯିବ ଭିକାରୀ ପେପର ଅନୁଯାୟୀ ଶୁଣ ମୋ ଯଦି ଅକସ୍ମାତ ମୃତ୍ୟୁ ହେଇଯାଏ ମୋର ସମସ୍ତ ଧନ ସମ୍ପତ୍ତି ଅନାଥର ଶ୍ରମକୁ ଜାଣିଥିବ ଜାଣେ ଜାଣେ ମାଇ ଡିଅର ଫାଦର ସବୁ କିଛି ଜାଣିଛି ବୋଲି ତ ତମକୁ କ୍ଷୀର କଦଳୀ ଦେଇ ଏ ଘରେ ପୋଷିଛି ତ ନହେଲେ କେବେଠାରୁ ତମ ସମାଧି ଉପରେ ପଲ ଗଛ ଉଠି ସାରନ୍ତା ମୋତେ ମାରିଦେ ତୁ ଛିଡ଼ା ହେଇଛି ମୋତେ ମାରିଦେ ଜିଅନ୍ତା ସବୁ ଯାଇଥା ଆରେ ମୁଁ ଜାଣିଛି ତମେ ମାନେ ମୋର କେହି କିଛି କ୍ଷତି କରିପାରିବନି କିନ୍ତୁ ମୁଁ ଚାହିଁଲେ ତମ ମାନଙ୍କୁ ବରବାଦ କରିଦେବି ଆଜି ପୋଲିସକୁ ଫୋନ୍ କରିଛି କାଲି ଥାନାକୁ ଯିବି ତାପରେ କୋର୍ଟକୁ ଯିବି ପ୍ରମାଣ ସହ ତମ ବିରୁଦ୍ଧରେ ଦେଶ ଦ୍ରୋହୀର ମାମଲା ରୁଜୁ କରିବି ମାମୁ ହୁଳା କଣ କହୁଛି ଶୁଣୁଛ ତ କେହେରା ତୋ ବାପାଟା ନିଆ ହୁଳାରେ ଭଳ ଯା ଆକୁ ବେଶୀ ସମୟ ଅଣ୍ଟିରେ ରଖୁଛ ଅଣ୍ଟି ପୁରା